ଏଇଠି କ'ଣ ସବୁ ଅସୁବିଧା ହେଉଛି ନା ସବୁ ସୁବିଧାରେ ଅଛନ୍ତି? ସବୁ ଅସୁବିଧା ତ ସୁବିଧା କ'ଣ ଅଛି? କ'ଣ ଆଜ୍ଞା କ'ଣ ଅସୁବିଧା ହେଉଛି? ଲାଇନ୍ର ଅସୁବିଧା, ଘର ଖଣ୍ଡେ ନାହିଁ ଆମର, ଛୁଆମାନଙ୍କର ଅସୁବିଧା, ଲାଟିନ୍ ନାହିଁ, ଅସୁବିଧା ଘର ଘର ମୁଣ୍ଡ ଉପରେ ପକ୍କା ଘର କହୁଛନ୍ତି ସରକାର କହୁଛନ୍ତି, ଆମେ ସମସ୍ତେ କହୁଛନ୍ତି ନା ଆଉ ଦଉଛି କିଏ? କହୁଛନ୍ତି ଗରିବଙ୍କ ଏ ସରକାର, ଗରିବର ସରକାର ତ କହୁଛନ୍ତି ସମସ୍ତେ, ଆଉ ଯିଏ ଯୋଗ୍ୟ ତାକୁ ଦଉନାହାନ୍ତି ନା, ତେଲିଆ ମୁଣ୍ଡ ତେଲ ଲାଗୁଛନ୍ତି ଆଉ। ଆଉ ଯୋଉ ନେତା ମନ୍ତ୍ରୀ ଆସୁନାହାନ୍ତି? ନେତା ମନ୍ତ୍ରୀ ଏମିତି ଆପଣ ଭଳିଆ ଆସୁଛନ୍ତି, କହିଦେଉଛନ୍ତି, ଚାଲୁଛନ୍ତି, ସରିଲା ଆଉ, ଭୋଟ ଦେଇ ସାରିଲା ପରେ ସବୁ ସରିଲା। ସରିଲା ପୁଣି ଏବେ ଆସିବେ ତାଙ୍କୁ କ'ଣ ପ୍ରଶ୍ନ କରିବେ? ଏଇଆ କହିବୁ, ତମକୁ ଯାହାକୁ ତାଙ୍କୁ ସେଇଆ କହିବୁ, ଆସି ଦଉଛନ୍ତି ସମସ୍ତେ ଦେବେ, ଆଉ ସେ କହିଦେଉଛନ୍ତି ଆମେ ଦଉଛୁ, ଆଉ ଦେଉନାହାନ୍ତି ଆଉ। ଏଇଠି ସବୁ ଚାଷ ଚାଷୀ କରୁ, ଚାଷ କରୁ, ସବୁ ଆମ ଚାଷ। କାଳିଆ ଟଙ୍କା କାହିଁ? କାଳିଆ ଟଙ୍କା କାହିଁ କ'ଣ କହିବି? କିଛି ନାହିଁ, ପିଲାମାନଙ୍କ ପାଇଁ ହେଲ୍ଥ ହେଲ୍ଥ ମାନେ ଦେହ ଫେହ ଖରାପ ହେଲେ କେଉଁଠି ଯାଆନ୍ତି? ସାହାପୁର ମେଡ଼ିକାଲ ଅଛି, ଡକ୍ଟର ଅଛନ୍ତି, ସେଇଭଳିଆ ଡକ୍ଟର ଅଛନ୍ତି, ମଲା ଡକ୍ଟର, ଆଉ ଛଞ୍ଚିଲା କିଏ ଅଛନ୍ତି? ନାହିଁ, ସ୍ପେଶାଲିଷ୍ଟ କେହି ନାହାନ୍ତି। ଖାଲି ମା ଭଉଣୀମାନଙ୍କର ଦେହ ଖରାପ ହେଲେ କି ଗର୍ଭବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଲେ? ଟାଉନ୍ ଯୁ, ଏଠି କିଛି ନାହିଁ, ଯାଜପୁର ନହେଲେ କଟକ, ଏଠି କିଛି ନାହିଁ, ଏଠି କିଛି ନାହିଁ, ରାତି ଅଧରେ ହେଲେ ବି ହଇରାଣ ହେବେ, ପାଣି ବି ସୁବିଧା ନାହିଁ। କେଉଁଠୁ ପାଣି ଆଣୁଛନ୍ତି? ପାଣି ନିଜର ବ୍ୟକ୍ତିଗତ ଖାଇଲେ କରିବୁ, ନହେଲେ ନାହିଁ ଆଉ। ଜଳସେଚନର ବି ସୁବିଧା ନାହିଁ। ଏଠି ସବୁ କ'ଣ ଚାଷ ହୁଏ? ଏଠି ବିରି ହୁଏ, ମୁଗ ହୁଏ, କୋଳଥ ହୁଏ, ପନିପରିବା ଚାଷ। ପନିପରିବା? ହଁ ଆଜ୍ଞା। ପନିପରିବା ରଖିବା ପାଇଁ କିଛି କୋଲ୍ଡ ଷ୍ଟୋରେଜ୍? ନା, କୋଲ୍ଡ ଷ୍ଟୋର ଏଠି ନାହିଁ। ତାହେଲେ ତ ଅଭାବ ବିକ୍ରି ହେଉଥିବ, କମ୍ ରେଟ୍ରେ ବିକ୍ରି? ଅଭାବ କମ୍ ରେଟ୍ରେ ବିକ୍ରି ହେଉଛି, ବେପାରୀମାନେ ଯେମିତି ଚାହୁଁଛନ୍ତି ସେଇ ଅନୁସାରେ ଆମେ ଦେଉଛୁ, ଆଉ କ'ଣ ଲସ୍ରେ ବିକୁଛନ୍ତି? ଲସ୍ରେ ବିକ୍ରି କରୁଛୁ। ଇରିଗେସନ କିଛି? ଇରିଗେସନ କିଛି ସୁବିଧା ନାହିଁ ଆମର, ଏଠି କେନାଲ ନାହିଁ, କିଛି ନାହିଁ। ଏଇଟା ତ ପୁରା ଯାଜପୁର ନିର୍ବାଚନ, ହଁ ବବି ଦାସର, ଏଇଟା ହେଉଛି ଯାଜପୁର ନିର୍ବାଚନର ଶେଷ ମୁହୂର୍ତ୍ତ। ପାୱାରଫୁଲ ବିଧାୟକ, ସେ ପୁରା କଣ୍ଟ୍ରୋଲ କରୁଛନ୍ତି, କିଛି ନାହିଁ, ଖାଲି ରାସ୍ତାଘାଟ ତିଆରି କରିଦେଲେ କ'ଣ ହେବ? କିନ୍ତୁ ଚାଷୀଙ୍କ ପାଇଁ କିଛି ନାହିଁ ସୁବିଧା। ମାନେ କହୁଛନ୍ତି ଚାଷୀଙ୍କ ବଳ ଆମେ ବୋଲି, ସେଟା ସେ କହୁଛନ୍ତି, ମୁଁ ଆଉ ତାଙ୍କୁ କ'ଣ କହିବି? କିନ୍ତୁ ପ୍ରକୃତରେ ବଳ ନୁହେଁ, ବଳ ନୁହେଁ, ଆପଣମାନେ ହଇରାଣ ହେଉଛନ୍ତି ଆଜ୍ଞା। ଗାଁର ବହୁ ଚାଷୀ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି, କେନାଲ ନାହିଁ, ପାଣିର ସୁବିଧା ତ ନାହିଁ, ଜଳସେଚନ ନାହିଁ ଆଉ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।